ରାସ୍ତା ସିଲୁର ଇଣ୍ଟରଭ୍ୟୁ ଥିଲା କଟକରେ ଗୋଟେ ଜାଗାରେ, ତା ମୋର କଟକରୁ ଫେରୁଥିଲି। ଜଷ୍ଟ ଆସିଲା ବେଳେ ସେଠି ଆଗରେ ଆସିଥିଲା, ମୁଁ ଜଷ୍ଟ ପଛ ପଛ ଆସୁଥିଲି ଆଉ କଥା ହେଇ ଫୋନରେ। ଆଉ ସେ ଆସିଲା ଭିତରେ ତା ଗୋଟେ ତିନି ଜଣ ଆସିକି ତା ଆଗରେ ତା ଗାଡ଼ି ଅଟକେଇକି ତା ବ୍ୟାଗ୍ ପ୍ୟାଗ୍ ଛଡ଼େଇ କତାରେ ବାଡ଼େଇଲେ। ମୁଁ ଏଠି ଜଷ୍ଟ ଓହ୍ଲେଇକି ଆସି ଦେଖିଲା ବେଳକୁ ମୋତେ ଏଠୁ ବନ୍ଧୁକ ଦେଖିଲା, ବନ୍ଧୁକ ଦେଲା ମୁଁ ଟିକେ ରହିଲି। ତା'ପରେ ଜଷ୍ଟ ପୋଲିସ ବାଲା ଆସି ବାଡ଼େଇଲେ ଆଉ ତାକୁ ନେଇକି ଗଲେ, ଜଣେ ରହିଲେ ଆଉ ଦୁଇ ଜଣ ଖସି ପଡ଼ିଲେ। କେତେ ଜଣ ଥିଲେ? ତିନି ଜଣ ଥିଲେ। ସେମାନେ କେଉଁଥିରେ ଆସିଥିଲେ? ଏଇ ଆପାଚି ଭିତରେ। ଆଚ୍ଛା, ଏଇଟା କେଉଁ ଜାଗାରେ ହେଲା? ଏଇଟା ଆମର ଏଇ ବଡ଼ପଲା କୋଟପଦା ବଡ଼ପଲା। जदि आपंक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।